ରାଷ୍ଟ୍ରପତି ତାଙ୍କର ପ୍ରଥମ ଶପଥରେ କହିଥିଲେ, ସରକାରୀ ଯେଉଁ ଲକ୍ଷ୍ମୀଧର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବହୁତ ମୁଁ ଧନ୍ୟବାଦ ବା ସାଧୁବାଦ ଦେଉଛି, ଏବଂ ଏହି ଶିକ୍ଷକମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି କାଲି ଏହି କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, କାଲି ସମସ୍ତ ଶିକ୍ଷକମାନେ ବହୁତ ପ୍ରଶଂସା କରିଛନ୍ତି, ଗ୍ରାମବାସୀ ମଧ୍ୟ ଭଲ ପ୍ରଶଂସା କରିଛନ୍ତି, ଏ ସମସ୍ତଙ୍କର ଯେ ପରିଶ୍ରମର ଫଳ କାଲି ମିଳିଯାଇଛି, ଏବଂ ଏ ଛୋଟ ଏ ପିଲାମାନେ ଯେ ମୁଁ ମୋର ଦୀର୍ଘ 30 ବର୍ଷର ଶିକ୍ଷକତା ଭିତରେ ମୁଁ ଏଇ ଯେଉଁ ଏଇଠି ଶେଷରେ ଅବସର ନେଇ ଯେଉଁ ଏ ଶିକ୍ଷକମାନଙ୍କର ଆନ୍ତରିକତା ଯେ ଝରି ଯାଇଥିବା ଫୁଲକୁ ସେ ଯତ୍ନ ନେଇଛନ୍ତି, ମୁଁ ଏଠି ଅବସର ନେଲେ ମଧ୍ୟ ସେମାନେ ଏ ବିଦ୍ୟାଳୟର ଜଣେ ପରିବାର ବୋଲି ମୋତେ ପ୍ରତ୍ୟେକ କାର୍ଯ୍ୟରେ ଡାକୁଛନ୍ତି, ମୋର ମାନେ ଯେତେ ପ୍ରକାର ଯାହା ଥିଲେ ବି ଏ ପିଲାମାନେ ବି ଏତେ ଶୃଙ୍ଖଳିତ, ଯେଉଁଠି ମୋତେ ଆନନ୍ଦ ପରେ ଦେଖୁଛନ୍ତି ସେ କଲେଜରେ ପଡ଼ିଲେଣି, ସାର୍ ଭଲ ଅଛନ୍ତି ନା, ସାର୍ ନମସ୍କାର, ତେଣୁ ସେ ଯେଉଁ ଏଇଟା ହେଉଛି ଜୀବନର ଖୁସି ହେବ। ଆଉ ଏତିକ ବିଶେଷ କରି ମୋ ଶରୀର ଅସୁସ୍ଥତା ଥିଲେ ମଧ୍ୟ, କିନ୍ତୁ ଆମର ଦେବତା ବାବୁ ସାନ ଭାଇ ମୋର ସେ ଯେତେବେଳେ ମୋତେ ଇନଭାଇଟ୍ କଲେ, ମୁଁ ଯାହା କାମ ଥାଉ ଯେତେ ପ୍ରକାର ହଉଥାଉ ମୁଁ ନିଶ୍ଚିତ ଭାବରେ ପହଞ୍ଚିବି, କାରଣ ମୋର ଏ ବିଦ୍ୟାଳୟ ପ୍ରତି ସେଇଭଳି ଆନ୍ତରିକତା ଅଛି। ମୁଁ ଦୀର୍ଘ 30 ବର୍ଷ 4-4ଟା ସ୍କୁଲରୁ ନେଇଥିଲେ ମଧ୍ୟ ମାନେ ଶିକ୍ଷକତା କରିଥିଲେ ମଧ୍ୟ ଏଇଠି ମୋର ଅନ୍ତିମ କାଳ, ଏଇଠି ମୋର ଶେଷ କାର୍ଯ୍ୟକ୍ରମ ହୋଇଛି। ଏ ଶିକ୍ଷକମାନଙ୍କୁ କେବେ ଭୁଲି ପାରିବି ନାହିଁ, ଏ ବିଦ୍ୟାଳୟକୁ କେବେ ଭୁଲି ପାରିବି ନାହିଁ। କ'ଣ କରୁଛନ୍ତି ସାର୍ ଭଲ ଅଛନ୍ତି ନା, ତେଣୁ ମୁଁ ସେଇଠି ନିଜକୁ ଧନ୍ୟ ଭାବେ, ଯଦି ମୁଁ ଏ ବିଦ୍ୟାଳୟକୁ ନ ଆସିଥାନ୍ତି, ଯଦି ଅଭିମାନ କରିକି ରହିଯାଇଥାନ୍ତି, ନା ଏତେ କାହିଁକି ଏତେ ବାଟ ଯିବି, କ'ଣ କରିବି, ତ ମୋ ଜୀବନ ବହୁତ ମିଶିଲି, ମୁଁ ଚିନ୍ତା କଲି ଯେ ମୋର ଆଉ ଟିକେ ବୟସଟା ବଢ଼ିଯାଆନ୍ତା, ମୁଁ ଆଉ କିଛି ଦିନ ଏଠି ରହିଥାନ୍ତି, କିନ୍ତୁ ସେ ତ ସ୍ଥିରକୃତ ଯେ ନିଶ୍ଚିତ ଭାବରେ ତୁମକୁ ଅବସର ନେବାକୁ ପଡ଼ିବ, ତେଣୁ ଯାହା ହଉ କିନ୍ତୁ ତାହା ଆଜି ମୁଁ ଅଭିଳା ହେଇକି ରହିଛି ମୋ ମନ ଭିତରେ। ଯେତେବେଳେ ଯେଉଁ ଅତିଥିମାନଙ୍କୁ ଗ୍ରାମବାସୀମାନଙ୍କୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ସାଧୁବାଦ ପ୍ରଦାନ କରୁଛି, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଏହାପରେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ସେ ଆମ କୁନି କୁନି ପିଲାମାନଙ୍କୁ ଦୁଇ ପଦ ତାଙ୍କର ବହୁମୂଲ୍ୟ ଭାଷଣ ପ୍ରଦାନ କରିବେ। ସ୍ୱାଗତ। ସମ୍ମାନୀୟ ମୁଖ୍ୟ ଅତିଥି, ବ୍ୟାଙ୍କ ମ୍ୟାନେଜର, ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଏଇ ଗୋଡ଼ପଡ଼ା ହାଇସ୍କୁଲ ଆଗକୁ କେମିତି ଯିବ ସମସ୍ତଙ୍କର ସହଜ କରନ୍ତୁ, ଓ ସେମାନେ ନାଚ ଗୀତରେ ଭଲ କରିଛନ୍ତି, ପିଲାମାନେ ଯେତେ ସୁନ୍ଦର ଡ୍ରାମା ଆଉ ଅନ୍ୟ ଗୀତରେ ସବୁ ଇଏ କରୁଛନ୍ତି, ସବୁ ଠିକ୍ ଅଛି।